ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼୍ ଲଭର୍କୁ। ଆଜି ଆମେ ବନାଇବା ଏକ ନୂଆ ପ୍ରକାରର ବାଇଗଣ ଭର୍ତ୍ତା। ସେଥିପାଇଁ ମୁଁ ଏଠି 7ରୁ 8ଟି ବାଇଗଣକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସାଇ ସେଥିରେ 1ରୁ 2 ଚାମଚ ତେଲ ପକାଇବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ ଜିରା ପକାଇବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ପକାଇବା। ଲଙ୍କା ହେଇ ଆସିଲା ପରେ ଆମେ ସେଥିରେ ତିନୋଟି ପିଆଜକୁ ମୁଁ ଏମିତି ବଡ଼ ସାଇଜ୍ରେ କାଟି ରଖିଥିଲି, ତାକୁ ପକାଇବା। ମନେ ରଖିଥିବେ, ପିଆଜ ଟିକେ ବଡ଼ ବଡ଼ ସାଇଜ୍ ରଖିବେ, ବେଶୀ ଛୋଟ କରିବେ ନାହିଁ। ଏବେ ତାକୁ ଆମେ 1ରୁ 2 ମିନିଟ୍ ଚଲେଇ ନେବା ଭଲସେ। ପିଆଜଟିକୁ ଏମିତି 1ରୁ 2 ମିନିଟ୍ ଭାଜି ସାରିବା ପରେ ସେଥିରେ ଏବେ ଆମେ 1 ଚାମଚ ଲୁଣ ନେଇଯିବା। ସେଥିରେ କାଟି ରଖିଥିବା ଗୋଟେ ବଡ଼ ଟମାଟୋକୁ ପକାଇବା। ଟମାଟୋ ଆଉ ପିଆଜ 1ରୁ 2 ମିନିଟ୍ ପୁଣି ଭାଜିଦେବା ପରେ ସେଥିରେ ଆମେ କାଟି ରଖିଥିବା ସବୁ ବାଇଗଣ ଗୁଡ଼ିକୁ ଧୋଇକି ପକାଇଦେବା। ମନେ ରଖିବେ, ଏଥିରେ ହଳଦୀ ପକାଇବେ ନାହିଁ। ଏବେ ଆମେ ସବୁଥିକୁ ଭଲସେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିବା ପରେ ଆମେ ବାଇଗଣଟିକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ମିନିଟ୍ ହେଇସାରିଛି, ଆମେ ଚେକ୍ କରିବା। ଦେଖନ୍ତୁ, ବାଇଗଣଟି ଅଲରେଡ଼ି ହେଇସାରିଲାଣି। ଏବେ ଆମେ ଟମାଟୋ ଓ ବାଇଗଣ ଗୁଡ଼ିକୁ ଭଲ ଭାବରେ ଖରିକା ସାହାଯ୍ୟରେ ଦାବି ନେବା, ଯେପରିକି ଭର୍ତ୍ତା କଲା ପରିକି ଆମେ ଦାବିବା। ଏବେ ଦେଖନ୍ତୁ, ମୁଁ ଭଲ ଖରିକା ସାହାଯ୍ୟରେ ଭଲ ଭାବରେ ବାଇଗଣଟିକୁ ଭର୍ତ୍ତା ପରି କରିନେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବାଇଗଣ ଭର୍ତ୍ତା। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।